ନମସ୍କାର, ମୁଁ ପ୍ରଭାକର। ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ଫାଇନାଲି ଦିନ 12ଟାରେ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା। ଏଥିପାଇଁ ମଧ୍ୟ ଲିଷ୍ଟ ଆସିଛି। ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ଆସନ୍ତା 19 ତାରିଖ ବା ବୁଧବାର ଦିନ ମିଳିବ କି ନାହିଁ, ଜାଣି ନିଅନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଭିଡ଼ିଓ ପ୍ରଥମେ ଦେଖୁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ସରକାରଙ୍କ ସବୁ ନୂଆ ଯୋଜନାର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରଥମେ ଜାଣିପାରିବେ। ଆପଣ ଜାଣିଥିବେ, ଓଡ଼ିଶାର ନୂଆପଡ଼ାରେ ଉପନିର୍ବାଚନ ସରିଛି, ବିହାରରେ ବିଧାନସଭା ନିର୍ବାଚନ ସରିଛି। ଦୁଇଟି ଯାକ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଉଛି। ଓଡ଼ିଶାର ତ ପୂର୍ବରୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ବିହାରରେ ପୁଣି ଥରେ ନରେନ୍ଦ୍ର ମୋଦିଙ୍କ ସରକାର ପ୍ରତ୍ୟାବର୍ତ୍ତନ କରିଛି। ଏହାରି ମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ସୂଚନା ଦିଆଯାଇଛି ଯେ ଆସନ୍ତା 19 ତାରିଖ ବୁଧବାର ଦିନ ଦିନ 12ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଦେଶର 9.5 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ଚଳିତ ଥର ଓଡ଼ିଶାର 1 ଲକ୍ଷରୁ ଅଧିକ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର 21ତମ କିସ୍ତିରେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ? କାରଣ 20ତମ କିସ୍ତିରେ ଅନେକ ଓଡ଼ିଶାର ଚାଷୀଙ୍କୁ ବାଦ ଦିଆଯାଇଥିଲା। ସେମାନଙ୍କୁ 19ତମ କିସ୍ତି ଟଙ୍କା ମିଳିଥିଲେ ସୁଦ୍ଧା 20ତମ କିସ୍ତି ଟଙ୍କା ମିଳିନି। ସେମାନଙ୍କୁ ଏବେ 21ତମ କିସ୍ତି ଟଙ୍କା ମିଳିବ କି ନାହିଁ, କେଉଁମାନଙ୍କୁ ମିଳିବ, ଜାଣି ନିଅନ୍ତୁ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଅଫିସିଆଲ ୱେବସାଇଟରେ ଆପଣଙ୍କର ଆଧାର କାର୍ଡର ସବୁ ତଥ୍ୟ ଦେଇ ଆପଣ ଚେକ୍ କରିପାରିବେ, ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ କି ନାହିଁ। ତାହା ସହିତ ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କୁ ଟଙ୍କା ମିଳିବ, ସେମାନଙ୍କର ଗୋଟିଏ ଛୋଟିଆ ଲିଷ୍ଟ ବର୍ତ୍ତମାନ ଜାରି କରି ଦିଆଯାଇଛି। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ଟଙ୍କା ମିଳିବ, ସେମାନଙ୍କ ନାମ ମଧ୍ୟ ଜାରି କରାଯିବ। ଯଦି ବର୍ତ୍ତମାନ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ କି ନାହିଁ, ଆପଣ ଲିଷ୍ଟ ଦେଖି ଦିଅନ୍ତୁ। ଲିଷ୍ଟ ମଧ୍ୟ ଆସିଯାଇଛି। ଯଦି ଆପଣଙ୍କ ଲିଷ୍ଟରେ ନାମ ରହିଛି, ଆପଣଙ୍କୁ ଚଳିତ 19 ତାରିଖ ଦିନ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା ମିଳିବ।